महाप्रभु श्री जगन्नाथंकर पवित्र बड़दाण्ड उपरे रथ प्रस्तुतिर कार्य आगे आगे चली। प्रसिद्ध रथयात्रे पतित पावन महाप्रभु श्री जगन्नाथ रत्न सिंहासन को परित्याग करी धूली धरित्री वक्ष को अवतरी आसवे पतित जन को उद्धार करने से रक्ष जक्ष गंधर्व किन्नर समस्ते निर्निमेष नयन चाह बसी रथ खड़े भोई सेवक माने महारणा सेवक माने समस्त कारीगर सेवक माने निजक उत्सर्गीकृत करी सेवा मनोभाव नहीं महाप्रभुंकर दिव्य रथयात्रार रथ कार्य आरंभ एवं द्रुत गति रे रथ कार्य आगे आगे चली। पवित्र बड़दाण्ड उपरे महाप्रभुंकर विश्व प्रसिद्ध रथयात्रा निमन्ते ए रथ कार्य को उपस्थापना को नहीं स्वतंत्र उपस्थापना रथ खड़ा दूरदर्शन। जय माँ सर्वमंगल माँ बाटमंगला देवी माँ एटिक जो भक्त मैंने आज्ञा आसती आग जगन्नाथ दर्शन करने पूर्व माँ पाखे टी दर्शन करके आज्ञा जाती जहाद्वारा कि माँ बाट देखी था भल दर्शन टी पाइबापी जगन्नाथ करुणा पाइबापी तेणुक माँ पाखे समस्त भक्त मैंने टी मथा टेकिकी जाती माँ को आज्ञा बहुत पुरतन मंदिर माँ जिते कि नाला से माँ को ये आविर्भाव होती माँ को जिते बड़े राजा इंद्रदेव राजा आसते से माँ बाट देखते तेणु माँ का नाम माँ बाटमंगला रखा जाइए माँ को बहुत कृपा समस्त पाखे माँ का पाखे पहुँची जाए मुझे माँ को सेवा करगत 46 वर्ष हो गला मुझे बड़े हेतु आसवाठू माँ को सेवा कराद्वारा कि माँ को बहुत अनुभूति अच्छी माँ भक्त मान समस्त आशा माँ पूरण करी जो भक्त आसती जो प्रकार मनस्कामना थाए से माँ तर करुणा जानपाई अंतर्जामी माँ से सब जाणी मनस्कामना पूर्ण कर।
जय जगन्नाथ। मासेरु कम दिन रहिला विश्व प्रसिद्ध रथयात्रा। महाप्रभुंक रथ निर्माण रे मन प्राण दे लागिछंती शिल्पी कारीगर ओ महारणा माने। निहाण ओ मुगुरर ठक ठक शब्द रे प्रकंपित हेउछि रथ खळा। बड़दाण्ड रे एबे अखमानंक रे चक खंजा सरिछि। शीतल षष्ठी पूर्वरु मोट 21 टी अखरे जेपरी 42 टी चक खंजा काम सरिबा कथा, किंतु मंदिर प्रशासन निर्देश क्रमे एहा 4 दिन आगरु शेष होईछि। एबे रथर दंडा गयल और नाहका तैयारी काम आगे चली। दंडा गुड़िक 40 फुटिया काठरे गढ़ा जाए, जहाँ रथखला मध्य छामुड़िया तले करान जाए खोला आकाश तले करा जाए। प्रबल खरा हेउथुबारु खरा मौलिले एही कार्य करा जाउछि। चक उपरे दंडा, दंडा उपरे गरगरा और गरगरा उपरे खंजा जाए चारि नाहका बा रथर चारोटि मुख्य खुंट, जहाँकि स्नान पूर्णिमा सुधा उठिबा कथा, किंतु आगरु रथ काम सारिबाकु थिबारु एबे सेही दंडा गरगरा चारि नाहका तयारीरे शिल्पी माने व्यस्त अछन्ति। बर्तमान काम आमर चक अख बर्तमान डेरा होगी सब थुआ सी सब चक अख गड़िया थुआई तादेह जो कम दरकार दंडा से दंडा मैं सब हणाहणी चलिकी पांच दंडा बर्तमान साल लगवाक जाऊँ पांच दंडा बर्तमान हणाहणी चलती आमर एगार दंडा कम चली एपटे गरगरा बाकी मुहांट ये सब रेडी थुआई नाहका तीनटा हणाई आउ गोटे हणा हम आठा काठ सब हणा हो सज तार सब बिंध गाड़ी बिंध मध्य सरकार थुआई जो तीनटा भूई उठ सरकार से भूई तरह सब सब कम सरी गरगरा जो चारनाका गड़ब चारनाका गड़ाप गरगरा सरिक थुआई आउ चौद नाका चारिपटाक चौद नाका बुल चारनाका बुझी सारापर से चौद नाका हणा हाणी सरिक आउ तीनोटी चौद नाका मात्र बाकी अच्छे आमर दंडा जा गोटे दिन चक तक थाक हम थाक हो दंडा ताप चढ़ दंडा चलने दंडा सब ताको सब माप चोप कर गोल गाड़ करी तर खाप फाप सब कर खड़ी गाड़ी सब कराब कराइलापर से सी फिर दंडा बुल बुलिकी सज रही कंटा पड़ो कंटा पड़ सारे रथर फाउंडेसन आसीगला तल फाउंडेसन ताऊपरको टाण लगे गयल बारटा गयल अच्छी बारटा गयल हणा है एपर्त बारटा गयल हणा हम बारटा गयल हणा सारापर तापर गयल धर टाण लगे गोटे गोटे टाण में नौटा एम सतटा एमती सब गयल लगे गयल लग सारापर चारिपटाक जोका मुझे तालटा से जोका गुड़ाक बुल जोका बुलता चारिपटे रथर तल फाउंडेसन का क्लीयर होलीयर होगापर चारनाका उठ चारनाका पर छकाटी तापर उठ छकाटी उठलापर तीन टाक भूई चुंगा हो सारापर जाकि उपर कम हम यार तले दुआर गोड़ा तैयारी हम एम के गोटे कम बाकी अच्छी ता पचास लग कर ये महाप्रभु कम बर्तमान जिते बाधा आसे सुधा आमको से बाधा ये लगे कारण से समूह को आम 26 जन लोक कम कर 26 जन आत्मा को अनेक समय लोक सहयोग को अनेक जो मैंने कम करते आम जहाँ बाधा थाए से बाधाटा खसी जाए से देखिए तेनालीरें आम निर्देश देवु जो प्रकार निर्देश देवु से प्रकार अनुसार कम कर तेणुक ये कम किसी भारी सहज कि भारी कष्टर कि सब कम बर्तमान महाप्रभु दयारु हो महाप्रभु दया ना कम किसी कहीं करना करें कि बर्तमान मुझे जानवे महाप्रभु को आस बर्तमान आमको साय सब जिस कर मोर देह मुझे आज पर्यटन मुझे कम करें मोर दिन देह खराब होनी कि मुझे कमजोरी होनी कि मुझे घरे रही जाइन गोटे दिन जी दिन पर्यटन मोर अक्षत काम हो प्रत्येक दिन मोर फुल प्रेजेन्ट रही आउ महाप्रभु मत दिन खराब करना ज्वर ना रोग ना कौन जिनस ना जहाँ टाइम से घर को गले बाधा टी जना पड़ी से बाधा से शोजु ना उठीगला आउ बाधा फाधा किसी ना खाइबार ना पीबार ना किसी ना तेरे मत बाधा लगे कि मत कम करने को बहुत आनंद लगुच मुझे सब महाप्रभु को एम कम चलता मुझे एमती कम कर महाप्रभु को मुझे आज मत किसी मागिनि कारण मो शरीर को मो महाप्रभु को देखिए प्रभु ये शरीर आपणकर ये जहाँ खंडे वस्त्र पिंधुची ये सब आपणकर मोर कि ना टा पैसा मोर कि दरकार नहीं जो डाली भात खंडे मत मिलू से आपण कृपा मत जथेष मोर कि लोड़ा ना भल मंद नुआ घर भल घर लुगापटा सुना जिनस मोर कि आपत्ति ना प्रभु पाखे जी मत रखी शांति से शांति मत रखी था ये रखिक मो जीवन चली जाऊ आपण कर मो जीवन लिप्त समाप्त हो जाऊ
ଏତିକି ମୁଁ ମାଗୁଛି ପ୍ରଭୁଙ୍କୁ, ଆଉ ନହେଲେ ମୁଁ କିଛି ମାଗେନି ପ୍ରଭୁଙ୍କୁ। କରତି ସେବକମାନେ ଏବେ ପୋଲଗୟଳ କାଠ ଚିରିବାରେ ଲାଗି ପଡ଼ିଛନ୍ତି। ରୂପକାର ସେବକମାନେ କୋଣ ଗୁଜରେ ସିଂହ ବିରାଳ, ନର ବିରାଳ ଓ ହସ୍ତି ବିରାଳ ଖୋଦେଇ କାର୍ଯ୍ୟ ଜାରି ରଖିଛନ୍ତି। ରଥଗଡ଼ା ଏକ ବଂଶାନୁକ୍ରମିକ କାର୍ଯ୍ୟ, ବାପା ଅଜା ଅମଳରୁ ଏହା ଗଡ଼ି ଆସିଛି। ପିଢ଼ିରୁ ପିଢ଼ିକୁ ଶିଳ୍ପୀମାନେ କରିଆସୁଛନ୍ତି ଏହି ପବିତ୍ର ସେବା। ବାପାଙ୍କ ଠାରୁ ଶିଖିଥିବା କଳା କୌଶଳ ଶିଳ୍ପୀ ଜଣେ ଚେଷ୍ଟା କରନ୍ତି ନିଜ ପୁଅକୁ ଶିଖାଇବା ପାଇଁ, ଫଳରେ କାହିଁ କେତେ ଯୁଗର ପରମ୍ପରା କାଳଜୟୀ ହୋଇ ରହିଆସିଛି ଶ୍ରୀକ୍ଷେତ୍ରରେ। ଜୟ ଜଗନ୍ନାଥ ପ୍ରଭୁ। ଆମେ ରଞ୍ଜିତ କୁମାର ମହାରଣା, କରତିଆ ମହାରଣା, ତିନି ରଥର କରତି ସେବା ଆମର ଏଠାର ମୁଖ୍ୟ ଉଦ୍ଦେଶ୍ୟ। ଆମେ ପ୍ରଥମ ଦିନରୁ ଅକ୍ଷୟ ତୃତୀୟା ଦିନଠାରୁ ମୁଖ୍ୟ ମହାରଣାମାନଙ୍କର ଅନୁମତି କ୍ରମେ ବା ତାଙ୍କ ଚିହ୍ନଟ ଅନୁସାରେ ଆମେ ତୁମ୍ଭ କାଟିଥାଉ। ତୁମ୍ଭ ପ୍ରଥମ କାଟିଲେ, ଯେହେତୁ ତିନି ରଥର ସେବା, ତିନି ରଥର ଯାକ ତୁମ୍ଭ କାଟିବାକୁ ହୁଏ ଆମକୁ, ତେଣୁକରି ତିନି ବଢ଼େଇମାନଙ୍କୁ କାମ ସମାନ ଭାବରେ ଦେବାକୁ ହୁଏ। ସେହିଭଳି ଭାବରେ ତୁମ୍ଭ କାମ ସାରିଲୁ, ତୁମ୍ଭର ପୁଣି ଦ୍ୱିତୀୟ ପର୍ଯ୍ୟାୟ କାମ ଆମ ପାଖରେ, ଆମେ ତୁମ୍ଭର ଗୋଟିଏ ପର୍ଯ୍ୟାୟ ପଟ ମୁହଁ ପୁଣି କାଟିବାକୁ ହୁଏ, ଯେଉଁଟାକୁ କହୁଛୁ ଆମେ ଘେର କାଟିବା। ପୁଣି ସେହି ଘେର କାଟିବା ଆରମ୍ଭ ହେଲେ ପୁଣି 42 ତୁମ୍ଭର ଘେର କାଟିବା ହୁଏ। ଏଇଭଳି ହୋଇ ଭଉଁରୀ ପର୍ଯ୍ୟନ୍ତ ଏଇଭଳି କାମ ହୁଏ ଆମର କରତିମାନଙ୍କର। କରତିମାନେ ପୁଣି ତାପରେ ଆଉ ଅନେକ ଗୁଡ଼ିଏ ଅନ୍ୟ କାମ ଅଛି, ସେସବୁ ଆମେ ସାରି ତାପରେ ଗୟଳ ଚିରଟ ବର୍ତ୍ତମାନର ମୁଖ୍ୟ କାମ ହେଉଛି। ଭଉଁରୀ ପରଠୁ ଗୟଳ କାମ ଆମେ କରୁଛୁ ବର୍ତ୍ତମାନ। ଏଇଟା ଆପଣ ଦେଖୁଛନ୍ତି 40 ଫୁଟର ଉପରକୁ ଗୟଳ କାଠ ଆସିଛି ବର୍ତ୍ତମାନ। ନନ୍ଦିଘୋଷ ପାଇଁ ଗୟଳ କାଠ ପ୍ରସ୍ତୁତ ଚାଲିଛି। ଗୟଳ କାଠ ହେଲେ ଆମର ଦଣ୍ଡା ଉପରେ ଗୟଳ ଉପରେ ରହିଲେ ତା ଉପରକୁ ସପୋର୍ଟ ଦେଇକି ଚାରିନାହାକା ଉଠିବାକୁ ସୁବିଧା ହେବ। ତାପରେ ଆମର ମୁଖ୍ୟ କାମ ହେଲା, ମୁଖ୍ୟ ସେବା ହେଲା ପ୍ରଭୁଙ୍କର ବଉଳ କାଠ, ଶ୍ରୀଅଙ୍ଗ ଲାଗ ପାଇଁ କି ବଉଳ କାଠ ସେବା, ଆଉ ସେ ଆମର ଭିତର ସେବା, ସେଥିପ୍ରତି ଆମେ ବହୁତ ଯତ୍ନବାନ ଆଉ ବହୁତ ଦାୟିତ୍ୱର ସହିତ କରିଥାଉ। ତାପରେ ପରେ ଆମେ କଞ୍ଚା କାଠ, ଗାରେଡ଼ି କାଠ, ତାପରେ ବହୁତ ପ୍ରକାର ଜିନିଷ ଅଛି, ଶୁଆ ବସିଲା ପର୍ଯ୍ୟନ୍ତ ବି କାମ ଆମର କରିଥାଉ। ତାପରେ ପରେ ପୁଣି ଚକର ପୁଣି ସେଇ ପ୍ରଥମ ସମସ୍ୟାକୁ ଆସିବୁ, ଚାରମାର କାଟିବା ପ୍ରସ୍ତୁତ ହୁଏ, ତାଳ କାଠ ଆଉ ପ୍ରସ୍ତୁତ ଚିରା କାଠ ପାଇଁ ପ୍ରସ୍ତୁତ ହୁଏ। ତାପରେ ତା ପାଇଁ ବ୍ରେକ୍ ପାଇଁକା କିଛି କାଠ ଆମେ ପ୍ରସ୍ତୁତ କରିଥାଉ। ଜୟ ଜଗନ୍ନାଥ। ମୋ ନାଁ ଯଶବନ୍ତ ମହାରଣା, ମୁଁ ବଡ଼ରଥର ମୁଖ୍ୟ କମାର ସେବକ ଜଗନ୍ନାଥ ମହାରଣାଙ୍କ ପୁଅ। ଆମର ଏଠି ତାଳଧ୍ୱଜ ରଥର ସମସ୍ତ ପ୍ରକାର ଲୁହାରେ ଯେତେକ ସବୁ କଣ୍ଟା ତିଆରି ହୁଏ ସେସବୁ ଏଠି ତିଆରି ହୁଏ। ବିଭିନ୍ନ ପ୍ରକାର କଣ୍ଟା, ଯେ 72 ପ୍ରକାର କଣ୍ଟା ଆମର ଏଠି ତିଆରି ହୁଏ। ମୁଁ ପାଠ ପଢ଼ିଥିଲି, ହଁ CMA କରିଛି ଏବେ, ମୋର ଏବେ ଏକ୍ଜାମ୍ ଅଛି ଜୁଲାଇ ମାସରେ, କିନ୍ତୁ ମହାପ୍ରଭୁଙ୍କ ସେବା ପଡ଼ିଲେ ଏଇ ଯେଉଁ 2 ଆମେ 10 ପାଠ ପଢ଼ାପଢ଼ିରେ ନିଜକୁ ଦେଇଥିଲେ ମଧ୍ୟ, ଏଇ 2 ଯେତେବେଳେ ରଥ କାମ ଆସେ ଆମେ ସବୁ ଭୁଲି ରଥ କାମରେ ଯୋଗଦାନ ଦେଇଥାଉ। ଯେହେତୁ ଆମର ଏଇଟା କୌଳିକ ବୃତ୍ତି ଆଉ ଓଡ଼ିଆ ହିସାବରେ ଆମର ପୁରୀର ଜଣେ ସେବାୟତ ହିସାବରେ ଆମର ପରିଚୟ ଯେହେତୁ ରହିଛି ଆଉ ଠାକୁରଙ୍କର ସେବା କରିବାରେ ଆମର ନିଜେ ଗର୍ବ ଅନୁଭବ କରୁ, ତ ସେଥିପାଇଁ ଯେତେବେଳେ ଠାକୁରଙ୍କ ପାଇଁ ଯେଉଁ ଭଲ ପାଇବା ଯେଉଁ ଆମର ଅଛି ସେଥିପାଇଁ ଆମେ ଏଠିକୁ ଟାଣି ହେଇ ପଳେଇ ଆସୁ। ଜୟ ଜଗନ୍ନାଥ। ମୋ ନାଁ ହେଉଛି ରାକେଶ ମହାରଣା, ମୁଁ ବଡ଼ବାଡ଼ର ଯେଉଁ ଆମର ଥିଲେ ସ୍ୱର୍ଗତ କୁନିଆ ମହାରଣା ଓଝା ସେବକ, ସେ ତ କେବଳ ଓଝା ସେବକ ନଥିଲେ, ତା ସହିତ ଦିଅଙ୍କର ମୋତିବାରିଣୀ ସେବକ ବି ଥିଲେ, ଯେଉଁଟାକି ଦିଅଙ୍କର ଗୁପ୍ତ ସେବା। ତ ମୁଁ ତାଙ୍କ ନାତି ଆଉ ମୁଁ ଇଞ୍ଜିନିୟରିଂ, ମେକାନିକାଲ ଇଞ୍ଜିନିୟର ମଧ୍ୟ। ଆମେ ରଥ ପୂର୍ବରୁ ଅନ୍ୟ ଜାଗାରେ କାମ କରିଥାଉ, କିନ୍ତୁ ଏଇ ଯେଉଁ ରଥ 2 ଟାଇମ୍ରେ ଆମେ ମହାପ୍ରଭୁଙ୍କ ସେବା କରିବା ପାଇଁକି ଆସିଥାଉ, ଯେହେତୁ ଆମେ ସେବକ ପରିବାରର ପିଲା ଏବଂ ଆମର କୌଳିକ ବୃତ୍ତି ହେଉଛି କମାର କାମ, ତେଣୁକରି ଆମେ ମହାପ୍ରଭୁଙ୍କ କମାର କାମ କରିବା ପାଇଁକି 2 ପାଇଁକି ଛୁଟି ନେଇକି ଆମେ ଆସୁ। ଏବଂ ମହାପ୍ରଭୁଙ୍କ ରଥରେ ଯେତକ ସବୁ ଜଏଣ୍ଟ ଜାଗାମାନଙ୍କରେ ଲୁହା କଣ୍ଟା ସବୁ ଲାଗେ, ଆମର ରଥରେ ପ୍ରାୟ 75 ପ୍ରକାରର କଣ୍ଟା ଲାଗେ। 75 ପ୍ରକାର କଣ୍ଟା ମଧ୍ୟରୁ ସବୁଠୁ ଛୋଟ କଣ୍ଟା ହେଉଛି ଅରକଣ୍ଟା ଏବଂ ସବୁଠୁ ବଡ଼ କଣ୍ଟା ହେଉଛି ଜଙ୍ଗା କଣ୍ଟା, ଯେଉଁଟାକି ରଥର ସବୁ ଉପରିଭାଗରେ ଅଗ୍ରଭାଗରେ ରୁହେ ଏବଂ ତା'ର ଲମ୍ବ ପ୍ରାୟ 1.5 ଫୁଟରୁ 18 ପାଖାପାଖି ଲମ୍ବା ହେବ। ମେକାନିଜିମ୍ର ଏଠି ଆଜ୍ଞା କିଛି ଆବଶ୍ୟକ ପଡ଼େ ନାହିଁ, ଯେହେତୁ କାରଣ ଆମର ଏଠି ମାପକାଠି ଅନୁସାରେ କାମ କରାଯାଏ, ତେଣୁକରି ଏଠି କୌଣସି ପ୍ରକାର ମେଜରମେଣ୍ଟର ଆବଶ୍ୟକତା ପଡ଼େ ନାହିଁ।
ଆଜ୍ଞା କାମ କରିବା ଏଠି 31 ବର୍ଷ ହେଇଗଲା। 1993 ମସିହାରେ ମୁଁ ପ୍ରଥମ ଆସିଥିଲି। ତେଣୁ ଏଇ 31 ବର୍ଷ ବହୁତ କିଛି ଜିନିଷ ଘଟିଯାଇଛି ମହାପ୍ରଭୁଙ୍କ ଦ୍ୱାରା। ତେଣୁ ମହାପ୍ରଭୁଙ୍କ ଆଶୀର୍ବାଦ ବି ଏମିତି ବିଶେଷ କିଛି ହେଇନାହିଁ। 2005 ମସିହାରେ ହଠାତ୍ ରଥରେ କଣ୍ଟା ପଡ଼ିଥାଏ, ଜିପ୍ ଜିପ୍ ବର୍ଷା ହେଉଥାଏ, ଦଣ୍ଡାରେ ଏକଦମ ଛେଲିରେ ପାଣି ପଡ଼ିକି ନାଳ ହେଇଯାଇଥାଏ। ମୁଁ ଦେବୀରଥରେ ଥାଏ, ମୋର ଜଣେ ଭାଇ ଦେବୀରଥର କେଦାର ମାଣ, ତାଙ୍କର କଣ୍ଟା ପଡ଼ୁଥାଏ। ସେହି ସମୟରେ ହଠାତ୍ ମୋର କଣ୍ଟା ଦେଖିବା ପାଇଁ ଯାଇ ମୋର ଗୋଡ଼ ଖସିଗଲା, ରଥ ତଳକୁ ମୁଁ ଗଳି ପଡ଼ିଥାନ୍ତି। ମୁଁ ଗଳି ପଡ଼ିଲା ଭିତରେ ଆମର ଭାଇ କେଦାର ମାଣ ହାତ ଦେଖେଇ ଦେଇଥିଲେ ଏବଂ ସେ ହାତରେ ମୁଁ ରହିଯାଇଥିଲି। କିନ୍ତୁ ଯାହା କ୍ୟାଁ ଘଟିବାର ତ ଘଟିବ, ମୋର ଡାହାଣ ପଟ ଆଖି ଚକର ତୁମ୍ବରେ ମାଡ଼ ବି ଫାଟିଯାଇଥିଲା। ମୁଁ ଆମର ମନ୍ଦିର ମେଡ଼ିକାଲ ଯାଇଥିଲି, ସେଠି ଡକ୍ଟର ସ୍ୱାଇଁ ସାର୍ ଥିଲେ ଆମର ସେତେବେଳେ, ସେ କହିଲେ ଯେ ଏଇଟା ସିଲେଇ ନକଲେ ଭଲ ହେବନି, ସିଲେଇ କରନ୍ତୁ। ମୁଁ ନାଇଁ ଆଜ୍ଞା, ମହାପ୍ରଭୁଙ୍କର କାମ କିଛି ଦରକାର ନାହିଁ, ଆପଣ ଅସ୍ତ୍ର ଲଗେଇ ଦିଅନ୍ତୁ। ମୁଁ ଆଜ୍ଞା ଅସ୍ତ୍ର ଲଗେଇକିରି ଆମର ଯେଉଁ ଲୁଗାର ଯେଉଁ ଜରି ଖୋଳ ତାକୁ ମୁହଁରେ ମଡ଼େଇକିରି ପୁଣି ଯାଇଥିଲି ରଥ ଉପରକୁ। ରଥରେ ପୁଣି କଣ୍ଟା କାମ ଯାହା ସରିବା ତ ଦେବୀରଥରେ ସରିଲା, ଆମେ ଘରକୁ ଫେରିଥିଲୁ। 4 ଦିନ ପରେ ଖାଲି ଔଷଧରେ ଆଜ୍ଞା ଶୁଖିଯାଇଥିଲା, ଯେଉଁଟାକି ବିନା ସିଲେଇରେ ଆଜି ପର୍ଯ୍ୟନ୍ତ ମୋର ଦାଗ ରହିଲାନି, କିଛି ରହିଲାନି। ଏଇରେ ମୁଖତାକି ମୋର ଜଣେ ଭାଇ କେଦାରନାଥ ଦେବୀ ତ ସିଏ ଅଛନ୍ତି, ଆଉ ଯେଉଁ କାରିଗରମାନେ ସେମାନେ ଜାଣିଛନ୍ତି ମହାପ୍ରଭୁଙ୍କୁ ଆଜ୍ଞା ତାଙ୍କର ଯେଉଁ ଆଶୀର୍ବାଦ କରୁଣା ଅପାର। ସେ ତାର ଯେଉଁ ସେବକମାନଙ୍କୁ ବା ଛତ୍ର ସାହାଯ୍ୟ ରଖିଛନ୍ତି, ଯେତେ ଜାଗାକୁ ପଚାରିବେ ସେ ତାକୁ ଘୋଡ଼େଇ ନିଅନ୍ତି ଏବଂ ସବୁ ଠିକ୍ଠାକ୍ କରିଦିଅନ୍ତି। ଏଇ ଜାଗାରେ ମୋର ଆଜ୍ଞା ଦୃଢ଼ ବିଶ୍ୱାସ ମହାପ୍ରଭୁଙ୍କ ଉପରେ। ଅକ୍ଷିତୃତୀୟବାସୀ ଠାରୁ ଏଠି ଦୋଳଗଦି ଭିତରେ ପ୍ରଥମେ ରଥର ଚକ କାମର ପଣ୍ଡାରୀ ବଳା ଆଉ ଅରକଣ୍ଟା ପଣ୍ଡାରୀ ଜୋକିଆ ଏସବୁ କାମ ଶେଷ ହୋଇଯାଇଛି। ବର୍ତ୍ତମାନ ଏଇନେ ଦଣ୍ଡାର କାମ ଚାଲିଛି, ଦଣ୍ଡା କଣ୍ଟା, ଦଣ୍ଡା ବିଡ଼ିଆ, କଣ ବିଡ଼ିଆ, ପୋଖରିଆ ବିଡ଼ିଆ, ଘଡ଼ି ମୁହଁ ବିଡ଼ିଆ, ଏମିତିଆ ବିଡ଼ିଆ ଭିତରେ 3ଟା ବିଡ଼ିଆ ଆମର ଅଛି। ସେ କଣ୍ଟା କାମ ଆମର ଚାଲିଛି ଏଇନେ, ଆଉ ସେ କଣ୍ଟା କାମ ପରେ ବିଡ଼ିଆ କଣ୍ଟା କାମ ପରେ ଦଣ୍ଡା କଣ୍ଟା ପଡ଼ିଲା ପରେ ଆମର ଚାରିନାକା ଉଠିଲା ପରେ ଗରଗରା କଣ୍ଟା, ଏବଂ ଗରଗରା କଣ୍ଟା ପଡ଼ିଲା ପରେ ଉପରକୁ ଆମର ଭୂଇଁ, ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ, ଏଇଭଳି ଆମର 70-80 ପ୍ରକାର କଣ୍ଟା ଆମର ତିଆରି ଚାଲେ। 2-3 ଇଞ୍ଚ ଠାରୁ 4 ଫୁଟ ପର୍ଯ୍ୟନ୍ତ, 4.5 ଫୁଟ ପର୍ଯ୍ୟନ୍ତ ଆମର କଣ୍ଟା ଏଠି ତିଆରି ଚାଲେ। ବର୍ତ୍ତମାନ ସେଇ କଣ୍ଟା ଗୁଡ଼ାକ ସବୁ ଆମର ଏଇନେ ଦଣ୍ଡା କଣ୍ଟା, ଦଣ୍ଡା ବିଡ଼ିଆ କଣ୍ଟା ଆମର ଚାଲିଛି ବଡ଼ କଣ୍ଟା। ଆମର ଆଗକୁ ରହିଲା ଦେବସ୍ନାନ ପୂର୍ଣ୍ଣିମା, ଶୀତଳଷ୍ଠୀ, ରୁକୁଣାଳ କାଉଛି, ଏସବୁ ରହିଲା। ଶୀତଳଷ୍ଠୀ ସରିଲା ମାତ୍ରେ ରୁକୁଣାଳ କାଉଛି ଆସିଯିବ, ଆସିଗଲା ପରେ ଆମର ଦେବସ୍ନାନ ପୂର୍ଣ୍ଣିମା ଆସିଯିବ। ଦେବସ୍ନାନ ପୂର୍ଣ୍ଣିମା ପାଇଁକା ଆମର ଦଣ୍ଡା ଆଉ ନାହାକା, ଗରଗରା ଆଉ ଇତ୍ୟାଦି ଯେଉଁ 3-3 ଭୂଇଁ ଅଛି, ଏସବୁ ଜିନିଷ କାମ ଗୁଡ଼ାକ ବହୁତ ଶୀଘ୍ର ସରିଅଛି। ତେଣୁ ଯେତେବେଳେ ଦଣ୍ଡା କଣ୍ଟା ପଡ଼ିଯିବ ସାଙ୍ଗେ ସାଙ୍ଗେ ତାପରେ ଗରଗରା ଉଠେଇକରି ଆମେ ନାହାକା ଡେରା ବ୍ୟବସ୍ଥା କରିବୁ। ଆଉ ଜୋରଦାର କାମ ଚାଲିଛି, ପ୍ରଶାସନଙ୍କର ବହୁତ ସୁବିଧା ଅନୁଯାୟୀ ଆଜି କାମ ଗୁଡ଼ାକ ଏତେ ଆଗେଇ ଯାଇଛି, ନହେଲେ ଆଗେଇବା କଥା ନୁହଁ। ଦିନିକିଆ କାମ ହେଲେ ଡବଲ କାମ କରି ଡବଲ ଖାଇବା ଫାଇବା ସବୁ ଦେଇକରି ଆମକୁ ଯେଉଁଭଳିଆ ପ୍ରଶାସନ ଖୁସି ରଖିଛି, ତେଣୁ ଆମେ ପ୍ରଭୁଙ୍କ ଆଶୀର୍ବାଦରେ କାମ କରି ଚାଲିଛୁ। ଖରା ବର୍ଷା ଏହାର କୌଣସି ଇଏ ବାଧା ବିଘ୍ନ ନାହିଁ ଆମର, ଏ ଖରାକୁ ବି ଆମେ ସେଟା ପସନ୍ଦ କରୁନୁ, କାରଣ ଯେ ଖରା ଯେ ପ୍ରଭୁ ତ ନିଜେ ଖରା ଅଛନ୍ତି, ଆମର ଖରା କ'ଣ କରିବ, ଖରା କିଛି ଆବଶ୍ୟକ ନାହିଁ। ସେ ଖରା ହେଲେ ବି ଆମେ ଆଜି ସକାଳ ପରେ ସେ ଗୁଳୁଗୁଳିଆରେ ବି ଆମ କାମ ଚାଲିଛି, କୌଣସି ଆମର ଆଜି ଅସୁବିଧା ଆଜି ହେଇନି। ବର୍ତ୍ତମାନ ବି ସେଇ ଗୁଳୁଗୁଳିଆ ପରେ କାମ ଚାଲିଛି, କାମ ପୁରା ଚାଲି ରହିଛି। ଆମେ ଯେତେ ଶୀଘ୍ର ଚାହୁଁଛୁ କାମ ଶୀଘ୍ର ସାରିକିରି କେମିତି ଦେବସ୍ନାନ ପୂର୍ଣ୍ଣିମା ହେବ କେଦିନ, ଆମେ ନାହାକା ଡେରିକି ତା'ର ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ ଆମେ ନାହାକା ଡେରିକି ଆମେ କେମିତି ଆଉ ଅନ୍ୟାନ୍ୟ କାମ କରିବା ପାଇଁ ଆମେ ଚେଷ୍ଟା କରି ଆଗେଇବୁ।
ରଥଯାତ୍ରା ସମୟରେ ସବୁଠାରୁ ବେଶୀ ଗୁରୁତ୍ୱ ଦିଆଯାଏ ପାନୀୟ ଜଳ ଏବଂ ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥା ଉପରେ। ସେଥିପାଇଁ ପୁରୀ ମ୍ୟୁନିସିପାଲିଟି ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜୋରସୋରରେ କାମ ଆରମ୍ଭ ହୋଇଯାଇଛି। ସ୍ନାନ ପୂର୍ଣ୍ଣିମା ପରେ ଦିଅଁମାନେ ଅଣସରରେ ରହିବେ, ସେତେବେଳେ ମହାପ୍ରଭୁଙ୍କ ଦର୍ଶନ ମନା। ସେଥିପାଇଁ ଏବେ ପ୍ରତିଦିନ ଶ୍ରୀମନ୍ଦିରରେ ପ୍ରବଳ ଗହଳି ହେଉଛି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଖାତିର ନ କରି ଶ୍ରଦ୍ଧାଳୁମାନେ ଧାଡ଼ିରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ। ଇଏ ଆମଲୋକ ଆଜ ଜଗନ୍ନାଥ ପୁରୀ ଦର୍ଶନ କରିବା କେ ଲିଏ ଅହମଦାବାଦ ଗୁଜରାତ ସେ ଆୟ ହୁଏ ହେ। ମେରା ନାମ ମିତୁଲ ଶାହ ହେ। मैं मेरे पूरे पूरे परिवार के साथ आया हुआ हूँ सब लोगों को दर्शन करवाने के लिए। और आज देख रहे हैं यहाँ पे बहुत बड़ा, एक महीना बाकी है रथ यात्रा का और बहुत बढ़िया तरीके से नव निर्माण चल रहा है पूरा। आप देख सकते हो यहाँ पे रथ बनने का तैयारी शुरू हो रहा है, भगवान को सजाने का तैयारी शुरू हो रहा है, बहुत बढ़िया तरीके से हो रहा है। लोग आ रहे हैं जा रहे हैं, बहुत अच्छा लग रहा है आने के बाद यहाँ पर पूरी में। और यहाँ पर लोगों को आना चाहिए पूरी में, और इसको रथ यात्रा के अवसर पे तो ज़रूर यहाँ पे लोगों को आना चाहिए। और बहुत अच्छी तरीके से यहाँ पे पूरा भगवान को सजाते हैं रखते हैं, इसीलिए हम लोग आज यहाँ पे आए हुए हैं। और बहुत अच्छा लग रहा है पूरी का एटमॉस्फियर। थोड़ा गर्मी है पर लोग आते जाते बहुत भीड़ लगा रहता है, लोग भगवान का भक्ति है, श्रद्धा है, इसीलिए लोग आते जाते हैं, इसीलिए हम लोग परिवार के साथ आए हुए हैं। ପାଖେଇ ଆସୁଛି ରଥଯାତ୍ରା, ଆଗେଇ ଚାଲିଛି ରଥ କାମ, ସବୁ କାର୍ଯ୍ୟ ଶୃଙ୍ଖଳିତ ସହ ହେଉ ଏତିକି କାମନା କରି ରହୁଛୁ। ଜୟ ଜଗନ୍ନାଥ। ସ୍ନାନ ଶ୍ରୀଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର ପତି ତପାବନ ଅର୍ଥେ ପ୍ରାସାଦୁ ବାହାର। ମହାପ୍ରଭୁ ଦୁଇଟି ଯାତ୍ରା ନିଜସ୍ୱ ପ୍ରତ୍ୟକ୍ଷ ଶରୀରକୁ ଧରି ଦିବ୍ୟ ବପୁକୁ ଧରି ବଡ଼ଦାଣ୍ଡର ପବିତ୍ର ଧରିତ୍ରୀକୁ ଓହ୍ଲାଇ ଆସନ୍ତି। ଗୋଟିଏ ସ୍ନାନ ଯାତ୍ରାରେ ସ୍ନାନ ଉତ୍ସବରେ, ଆଉ ଗୋଟିଏ ରଥଯାତ୍ରାରେ ରଥ ଉତ୍ସବରେ। ଏହି ପବିତ୍ର ରଥଯାତ୍ରାର ଦିବ୍ୟ ମହେନ୍ଦ୍ର ମୁହୂର୍ତ୍ତକୁ ଅପେକ୍ଷା ରଖିଥିବା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତଙ୍କର ଅନିମେଷ ନୟନ ବଡ଼ଦାଣ୍ଡର ପବିତ୍ର ରଥ ଖଳା ଉପରେ। ଆଉ ପତିତ ପାବନ ନୀଳାଦ୍ରିନାଥ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ବାର ମାସରେ ତେର ଯାତ୍ରାର ଏ ପବିତ୍ର ଅବସର ମଧ୍ୟରେ ପ୍ରମୁଖ ଯାତ୍ରା ରଥଯାତ୍ରା, ଯାହା ଆଗାମୀ ଦିନରେ 2023ର ସ୍ୱତନ୍ତ୍ର ଉପସ୍ଥାପନା ବିଶ୍ୱବାସୀ ଅନେଇ ରହିଛନ୍ତି। ଦୂରଦର୍ଶନର ସ୍ୱତନ୍ତ୍ର ଉପସ୍ଥାପନା ରଥ ଖଳାକୁ ନେଇ ଆପଣମାନଙ୍କ ନିକଟରେ ଭେଟି ଦେଉଥିଲୁ ଏ ରଥ ପ୍ରସ୍ତୁତିର ଅନନ୍ୟ ବିଭବକୁ। ଜୟ ଜଗନ୍ନାଥ।